ତୁମମାନଙ୍କର ଫେରିଣ ଯା ଦିଏ ନିଜ ଘର। ଇ ଉପାଖ୍ୟାନ ଲବଦ ବାକ୍ୟ ପାଠ କର। ଦୈବଧୀନ ହେବାକୁ ଯାହା ଥିବେ ହେବ, ଅବଶ୍ୟ ହେବ ବୃଥା ମୋର ନମଯିବ। ଅନିବାର ତା ଜାଣି ଜ୍ଞାନବନ୍ତ ନରେ, ଶୋକ ନ କରିବେଟି ଏଣୁ ଜଗତରେ। କ୍ରୋଧହୀନ ହୋଇନ ଏହି କ୍ଷତ୍ରିୟଗଣ, ନିଜ ସୁଖ ଯାଏ ସେ ଆପଣ ସଦନ। ପୂର୍ବ ପରି ସୁସନ୍ଦନ ଲଭନ୍ତୁ, ଋଷି ପୁଣି ତୁମର ଛନ୍ଦେ ନ ଭୁଲନ୍ତୁ। ଔବ ମୁନିଙ୍କ ଠାରୁ ଏ ଆଦେଶ ପାଇ, ଔତ୍ସୁକ୍ୟ ସେ ହୟ ଦୃଷ୍ଟି ଶକ୍ତି ପାଇ, ତାହାଙ୍କୁ ଆମନ୍ତ୍ରିତ ଗଲେ ନିଜ ଘରେ। ମହାରାଜା ଶୁଣି ହେତୁ ଅନନ୍ତରେ, ମହାତେଜ ସେ ଦିବ୍ୟ ପୁତ୍ରଟିକି ଘେନି, ପ୍ରବେଶିଲେ ନିଜର ସଦନେ ବ୍ରହ୍ମଣୀ। ଲାଳନରେ କରିଲେ ବିଶେଷ ପାଳନ, କହିଲେ ତା ଶୁଣିବା ହେଲେ କି ରାଜନ। ଭୃଗୁବଂଶ ଦ୍ୱିଜଙ୍କର ନିଧନ ହେବାରେ, ଲୋଭେ ପାପ କରିବା ହୟନିକରେ। ଜନ୍ମଜ କହିଲେ ଆହେ ପିତାମହ, କହିଲି କ୍ଷତ୍ରିୟଙ୍କର କୁକର୍ମ ସମୂହ। ଏଇ ସମସ୍ତ ଜାଣିଲି କରିନ ଶ୍ରବଣ, କେବଳ ସେଇ ସବୁ ଲୋଭର କାରଣ। ସେ ଲୋଭର ଇହ ପରେ ମହାଦୁଃଖ ପ୍ରାପ୍ତ, ସଞ୍ଚୟ ଅଛି ପଚାରୁଛ ତା ଛେଦ। କାହିଁ ପାଇଁ ମହୀରେ ନୃପ ପିଲାମାନେ, ଖାତିରି ହୋଇଥିଲେଟି ସେ ହୟ ନାମେ। ଯଦୁଠାରେ ସମ୍ଭବୀ ଯେପରି ଯାଦବ, ଭାରତରୁ ଜନମି ଭାରତଟି ଭାବ। ସେହିପରି ତାହାଙ୍କର ବଂଶ କି କହି, ମହୀପ ହୋଇଥିଲେ ହୟ ବୋଲାଇ। କି କର୍ମେ କି ଗୁଣେ ସେ ହୟ ନାମେ, ତାହା କାରଣ କହି କହ ଖ୍ୟାତି ଧରା ଧାମେ। ବ୍ୟାସଦେବ କହିଲେ ଶୁଣ ଜନ୍ମଜ, ହୟଙ୍କର ନାମ ଧେୟ ଉତ୍ପତ୍ତି ବିଷୟ। ସେ ପବିତ୍ର ଚରିତ୍ର ଅତି ପୁନରାତ, କଳମସୁ କୁଳୁଷ କୂଳକୁ କରେ ନିର୍ମୂଳନ। ଏକଦିନ ମହତ ତେଜ ରୂପବନ୍ତ, ସୌମ୍ୟମୂର୍ତ୍ତି ସେନକ ସୁତଟି ରେବନ୍ତ। ଅଶ୍ୱଶ୍ରେଷ୍ଠ ରତନ ଉଚ୍ଚଶ୍ରେବା ପରେ, ବସି କରି ମିଳିଲେ ବିଷ୍ଣୁଙ୍କ ପୁରେ। ଯେତେବେଳେ ଭାସ୍କର ପୁତ୍ର ତେଜସ୍କର, ଦର୍ଶନ ଇଚ୍ଛା କରି ଭଗବାନଙ୍କର, ଅଶ୍ୱରେ ବସି ବୈକୁଣ୍ଠ ଯାଉଥିଲେ। ରବି ପୁଅ ରମାଙ୍କ ଦୃଷ୍ଟିରେ ପଡ଼ିଲେ, ଦେଖିଲେ ସେ କମଳା ସାଗର ସମ୍ଭବ। ହେବାରେ ନିଜର ସଦୋହ ଅଶ୍ୱ ଦିବ୍ୟ। ତାହାଙ୍କର ଏହି ରୂପ ହୋଇନ ବିସ୍ମୟ, ସ୍ତବ୍ଧରେ ନେତ୍ର ରହିଲେ ଚିତ୍ରତା ପରାୟ। ତାହାପରେ ଭଗବାନ ତ୍ରିଭୁବନ ସାଇ, ଦେଖିଲେ ସେ ରେବନ୍ତ ଆପେ ଅଶ୍ୱବାହୀ। ପଚାରିଲେ ରମାଙ୍କୁ ପ୍ରଣୟ ସହିତ, ରହସ୍ୟ କ୍ରୋଧାମୃତ ବିଷ ବିନିଶ୍ରିତ। ଦ୍ୱିତୀୟ କନ୍ଦର୍ପର ପରାଏ ଶୁଭାଙ୍ଗୀ, ମନୋହର ମୂର୍ତ୍ତିରେ ତୁରଙ୍ଗରେ ରଙ୍ଗୀ। ଆସୁଅଛି କେହିଟି ଏହି ତ୍ରିଭୁବନ, ମୋହନ କାରଣେ କି ତାର ଆଗମନ। ଦେବବଶେ ସେ କାଳେ ଲକ୍ଷ୍ମୀ ଦେବୀ ପୂଜା ପୂର୍ଣ୍ଣ, ତଦଗତେ କରୁଥିଲେ ଅଶ୍ୱ ନିରକ୍ଷଣ। ପଚାରିଲେ ହେଲେ ହେ ସ୍ୱାମୀ ଆସିବାର, ନ ଶୁଣି ପରାଏ ନ ଦେଲେ ଉତ୍ତର। ଜାଣିଲେ ଅନ୍ତର୍ଯ୍ୟାମୀ ଆପଣ କାମିନୀ, ପରମ ପ୍ରେମ ସହ ସ୍ଥିର ନେତ୍ର ପୁଣି। ଅଶ୍ୱପ୍ରୀତି କରିଣ ସୁଦୃଷ୍ଟି ପତନ, ଆସକ୍ତି ହୋଇଛନ୍ତି ବିମୋହିତ ମନ। କ୍ରୋଧରେ ବୋଧ ହେବାର ପରାଏ ବଚନ, କହିଲେ ଏପରି ଗୋ ସୁଲୋଚନ। ଏ ଅଶ୍ୱ ଦର୍ଶନ କି ଏପରି ମୋହିତ, ବାରମ୍ବାର ମୋହିଟି ପଚାରିଲି ତୁତ। ପ୍ରତ୍ୟୁତ୍ତର ନ ଦେଲୁ ଦେଖୁଅଛୁ କିସ, ପ୍ରତିମା ପରି କରି ଅନିମିଷ ଦୃଶ। ସର୍ବତ୍ର ତୋ ଚିତ୍ତ ରମଣୀୟ ହେବାରେ, ଅନୁପମା ସୁମରା ବୋଲାଉଛୁ ଭୂମେ।
ଏବେ ହେଲେ ଯେ ହେତୁ ତୋ ଚିତ୍ତ ଚଞ୍ଚଳ ଚଞ୍ଚଳା ବୋଲି ଖ୍ୟାତ ହୋଇବୁ କେବଳ। ପ୍ରକୃତି ନାରୀ ପରି ସର୍ବଦା କଲ୍ୟାଣୀ ଚଞ୍ଚଳା ତୁ ହୋଇବୁ ସ୍ଥିର ନୋହି ପୁଣି। ମୋ ପାଖେ ତୁ ଥାଇ ଏ ଅଶ୍ୱ ଦର୍ଶନ ବିମୋହିତ ହୋଇଲୁ ଯେବେ ସୁଦର୍ଶନେ। ରେ ବା ମୋରୁ ଦାରୁଣ ମର୍ତ୍ତ୍ୟପୁର ଯାଇ ଅଶ୍ୱିନୀ ତୁ ହୋଇବୁ ଅଶ୍ୱନୀଶ ମୁହିଁ। ଦୈବଙ୍କ ଯୋଗରେ ରାମଙ୍କ ରମଣ ରମାଙ୍କୁ ଏଇପରି ଶାପ କଲେ ଦାନ। ଭୟରେ ଆତ ହୋଇ କରିଲେ ରୋଦନ ଥର ଥର କିମ୍ପାଇ ଦେଇ ସହନନ। ଶଙ୍କାକୁଳ କମଳା ସୁଚାରୁ ହାସିନୀ ବିନୟରେ କହିଲେ ନାଥଙ୍କୁ ପ୍ରମାଣି। ହେ ଦେବ ଦେବ ଜଗନ୍ନାଥ ହେ କେଶବ ଆପଣ ତ ବୋଲାଅ କରୁଣ ଅର୍ଣ୍ଣବ। ହେ ଗୋବିନ୍ଦ ଆଳପ ଅପରାଧେ ମତେ ଅଭିଶାପ ଉଚିତି କି ମହାମତେ। କେବେ ତ ଦେଖିନାହଁ ଏପରି କ୍ରୋଧ ହେ ବିଭୁ ସ୍ୱାମୀ ଆଉ କରିବି କି ବୋଧ। ଅକୃତ୍ରିମ ଯେ ସ୍ନେହ ଥିଲା ମୋ ଠାରେ କାହିଁ ଗଲା ସେ ଅବା ଅଦୃଷ୍ଟ ଦୋଷରେ। ସ୍ୱାଭାବିକ କେତେ ସେ ବିନାଶ ନୁହଁଇ ମୋର ଦୃଷ୍ଟି ବସେ କେ ନୋହେଲା ଛଡ଼ାଇ। ପରପତି କରିବେ ବ୍ରଜପାତ ସିନା ମିତ୍ର ପ୍ରତି ଅବିଧ ଅଟେ ମହାମନା। ଆହେ ନାଥ ମୁହିଁ ତ ସଦା ଆପଣଙ୍କର ବରଦାନ ସୁଯୋଗ୍ୟ ପାତ୍ରଟି କନକ। ଆଜି ମତେ କରିନ ଶାପଯୋଗ୍ୟ ଲୁହ କିମ୍ପାଇ ବୁହାଇଲ ନାହା। ଆହା ତୁମର ଆଦର୍ଶନ ଦହନ ବହନ କରିବି ତ କିପରି ଧରିବି ଜୀବନ। ଏ ହେତୁ ହେ ଗୋବିନ୍ଦ ତୁମ ଶ୍ରୀ ଛମୁରେ ଜୀବନ ବିସର୍ଜନ କରିବି ବିଧିରେ। ଆହେ ପ୍ରାଣନାଥ ଦେବ ସୁପ୍ରସନ୍ନ ହୁଅ ଭାବ ଦିଅ ସନ୍ନିଧ୍ୟ କେବେ ହେବ କହ। କମଳା ଦେବୀଙ୍କର ଏ କାତର ଶୁଣି କହିଲେ ସେ କମଳ ରମଣ ଏ ବାଣୀ। ପ୍ରିୟ ଶୁଣି ପୃଥ୍ୱୀରେ ମୋହ ସମାନ ଜନମିବି ଯେଉଁ କାଳେ ତୁମ୍ଭର ନନ୍ଦନ। ତେତେବେଳେ ତୁ ମତେ ହୋଇ ପରାପାତ ମୋ ପୁରକୁ ଶୁକରେ ହୋଇବୁ ଆଗତ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧର ଭାଗର୍ବ ବଂଶ ସ୍ଥିର ହେବାର ବର୍ଣ୍ଣନା। ସପ୍ତଦଶ ଅଧ୍ୟାୟ ହେଲା ସମାପନ। ଜୟ ରମା ଉମା ଗୋ ଶ୍ୟାମ ଗୌର ଦେହି କମଳା ବିମଳା ଗୋ ହରିହର ପ୍ରିୟା। ମନ୍ଦର ରାଜା ଜେମା ସାଗର ସମ୍ଭବୀ ଗଣେଶ ସୁତ ପୂଜ୍ୟ ସାଧବୀ ମାଧବୀ। ଭବମାୟା ନାଶିନୀ ଦରିଦ୍ର ହାରିଣୀ ସୁମରର ବାଲାଜୀର୍ଣ ଯୋଡ଼ି ପାଣି।